नमस्कार आखिमणी समाचार आपको स्वागत जनाऊँ मु करुणाकर आसतु नजर पकईवा आज खबर उपर 4 ଓ 2 ବର୍ଷର ନାବାଳିକା ଝିଅକୁ ଛାଡ଼ି ସ୍ତ୍ରୀ ଫେରାର। 2 ଶିଶୁଙ୍କୁ ଧରି ସ୍ୱାମୀ ହନ୍ତସନ୍ତ। ସହାୟତା ପାଇଁ ଗ୍ରାମବାସୀଙ୍କ ଦାବି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ନବଦୀପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅତ୍ୟନ୍ତ ଅଭାବନୀୟ ଓ ହୃଦୟ ବିଦାରକ ଦୃଶ୍ୟ। ଗ୍ରାମର ବନ୍ଧୁଆ ପ୍ରଧାନଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ପ୍ରଧାନ 28 ବର୍ଷ ନିଜର 2 ଅବୋଧ ନାବାଳିକା ଝିଅ 4 ବର୍ଷର ବଡ଼ ଝିଅ ଜ୍ୟୋତି ପ୍ରଧାନ ଓ 2 ବର୍ଷର ସାନ ଝିଅ ପ୍ରୀତି ପ୍ରଧାନଙ୍କୁ ଏକାକୀ ଛାଡ଼ି ଦୀର୍ଘ 2 ମାସ ହେବ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସ୍ୱାମୀ ବନ୍ଧୁଆ ପ୍ରଧାନ ନିଜର ସମ୍ପର୍କୀୟ ସାହି ପଡ଼ିଶୀ ଓ ନିକଟସ୍ଥ ଗାଁ ଗଣ୍ଡାରେ ବୁଲି ବୁଲି ଖୋଜାଖୋଜି କରି ନୟାନ୍ତ ହୋଇପଡ଼ିଛନ୍ତି। ହେଲେ ଏପର୍ଯ୍ୟନ୍ତ ସ୍ତ୍ରୀର କୌଣସି ପତା ନ ମିଳିବାରୁ ସେ ଏକ ସମ୍ପୂର୍ଣ୍ଣ ମର୍ମାହତ ହୋଇ 2 କୋମଳମତୀ ଶିଶୁକୁ ଅତି କଷ୍ଟରେ ସମ୍ଭାଳୁଛନ୍ତି। ସ୍ତ୍ରୀଙ୍କ ସନ୍ଧାନ ପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ଖୋଜ ଖବର ନ ମିଳିବା ଅତ୍ୟନ୍ତ ପରିତାପର ବିଷୟ ସାଜିଛି। ଅନ୍ୟପଟେ ମାଆଙ୍କୁ ନ ପାଇ 2 ଅବୋଧ ଝିଅ କାନ୍ଦି କାନ୍ଦି ଶୁଖିଗଲେଣି। ବାପା ବନ୍ଧୁଆ ପ୍ରଧାନ କାମଧନ୍ଦା କରି ପରିବାର ପ୍ରତିପୋଷଣ କରିବା ପରିବର୍ତ୍ତେ 2 ନାବାଳିକା ଝିଅକୁ କୋଳରେ ଧରି ସାହାଯ୍ୟ ଭିକ୍ଷା କରି ନିଜ ଶିଶୁଙ୍କ ଜୀବନ ବଞ୍ଚାଉଥିବା ଦେଖିବାକୁ ମିଳିଛି। ଏହି କରୁଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି ହେଉଛି। ବନ୍ଧୁଆଙ୍କ ପରିବାରକୁ ସରକାରୀ ଥଇଥାନ ସହ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଗଲେ ଏହି 2 ନିରୀହ ନାବାଳିକା ଶିଶୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଅଞ୍ଚଳବାସୀ ସ୍ୱର ଉତ୍ତୋଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ ଆଠମଲ୍ଲିକ ସମାଚାର। तुम ना कौन घर पंचायत असुविधा कौन है ମୋ ସ୍ତ୍ରୀ ଆଜିକି 1.5 ମାସ ହେଲାନା ଗଲାନା ପଳେଇଲାନା କୋଉଠି ପତା ପାଉନି। तुम स्त्री ना कौन ସନ୍ଧ୍ୟାରାଣୀ ସାହୁ कड़ा पड़ेगा तुम स्त्री କୁଆଡ଼େ ପଳେଇଲା ଯେ ପାଇଲିନି ଶୁଣିବାକୁ ପାଇଲି ଯେ ଝାନ୍ସି ଯାଇଛି ବୋଲି ବିକି ଦେଇଛି ବୋଲି ଶୁଣିଲି। किए बिकला ଦୁଃଖୀ ପ୍ରଧାନ कोठिकार ନବଦୀପୁର ता स्वामी ना कौन ବିଦ ପ୍ରଧାନ खाली दुखी प्रधान बिकला ना किए मिसिक बिकले ଆଉ କିଏ ମିଶିକି ବିକିଥିଲେ। ଫଗୁଣୀ ଘରେ ଶୋଇଥିଲା ଫଗୁଣୀ ବଟେଇ ଦେବାରୁ ସିନ୍ଧୁ ପ୍ରଧାନ ପଇସା ଦେବାରୁ ଯାଇଥିଲେ ସେ ଯିବା ଆଉରେ ଦୁଃଖୀ ପ୍ରଧାନ କୁ ଆଉ କିଏ ମିଶିକି ବିକି ଦେଇଥିଲେ। एक तो थाना जन ହଁ ଥାନାକୁ ଆଗ ପଳେଇ ଯାଇଛି 2 ଥର ଆସିଥିଲି କହି। थाना वाला कौन कहले ଥାନାବାଲା କହିଲେ ତୁ ଯା ନିଜେ ପତା ଲଗେଇବୁ ପତା ଲଗେଇନା ଆଇଲେ ଆମକୁ କହିବୁ। କହିଲାକୁ ଯାହା ଗୋଟେ ଯେଉଁଠି ଥିଲା ଅନୁଗୁଳରେ କାମ କରୁଥିଲା ସେଠିକି ଯେତେବେଳେ ଗଲି ସେ ଲୋକ ନାହିଁ ପଳେଇଗଲା ହେତୁ ଆସିକି ଆଜିକି ଶୁଣିବାକୁ ପାଇଲି ଯେ ଝାନ୍ସି ଯାଇଛି ବୋଲି ମୁଇଁ ଏଇଟା ଆସିଛି। तुम पिला छुआ केतटा 2ଟା तुम चलुଛ केमती ଏମିତି ଭିକ ମାଗି ମାଗି ଚଳୁଛି ଆଉ। कौन चाहुछ ମୋ ସ୍ତ୍ରୀକି ଆସିବା ପାଇଁ ନିର୍ବନ୍ଧ କରୁଛି ଆଉ।